ରୋଷେଇ କ'ଣ ଚାଲିଛି? ଭାତ ଡାଲମା ହେଇକି ଶାଗ ଭଜା ହବ। 300 ଟଙ୍କା ପର୍ସ ଭିତରୁ ଯୋଉ 100 ଟଙ୍କା ବାହାରିଥିଲା ସେ 100 ଟଙ୍କା ଆଉ 100 ଟଙ୍କା ରଖିଛି। ସେଇଟାକୁ ରଖିଛି, ସେ 100 ଟଙ୍କା ଦେବିନି ଆଉ। ଆଜି ଅଷ୍ଟମୀରେ ଦଶହରା ବୁଲିବା ପାଇଁ ଆସିଛୁ। ଚାଲନ୍ତୁ ଯିବା ଆଜି ଦଶହରା ବୁଲିବା। ପାଖ କିଶନନଗର ମାର୍କେଟ ଆସିଛି। ମାମୁନିର ଚାଉମିନ ଖାଇବାର ଗୋଟେ ନୂଆ କାଇଦା ପାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଏବଂ ଶାରଦୀୟ ଦଶହରା ଉପଲକ୍ଷେ ଆପଣଙ୍କୁ ଢେର ସାରା ଶୁଭକାମନା। ତ ଚାଲନ୍ତୁ ଯିବା ଆଜିର ଭିଡ଼ିଓଟି ଆରମ୍ଭ କରିବା। ରୋଷେଇ କ'ଣ ଚାଲିଛି? ଭାତ ଡାଲମା ହେଇକି ଶାଗ ଭଜା ହବ। କଖାରୁ ଡଙ୍କ ଶାଗ ଭଜା। ବିଲେଇ ଛୁଆ ଦେଇଛି ଘରେ। ଏପଟେ ଗୋଟେ, ସେଠି ଗୋଟେ, ଦିଟା। ଆଉ ଗୋଟେ ଆସିଲା, ଆଉ ଗୋଟେ ଆସିଲା। ମାମୁନି କିନ୍ତୁ ଆହୁରି 100 ଟଙ୍କା ରଖିଛି। ପର୍ସ ଭିତରୁ ଯୋଉ 100 ଟଙ୍କା ବାହାରିଥିଲା ସେ 100 ଟଙ୍କା ଆଉ 100 ଟଙ୍କା ରଖିଛି। ସେଇଟାକୁ ରଖିଛି, ସେ 100 ଟଙ୍କା ଦେବିନି ଆଉ। ସେ 100 ଟଙ୍କା ତ କାହିଁ ହିସାବ କିଛି କହୁନଥିଲୁ। କ'ଣ କହିବି ସେଇଟା? କୋଉଠି ହିସାବ କହୁଥିଲୁ ସେ 100 ଟଙ୍କା ଅଛି ବୋଲି? ସେ 100 ଟଙ୍କା ମୂଳରୁ କିଛି ଜାଣିନି। ଆମେ ଯଦି ନ କହିଥାନ୍ତେ ଜାଣିପାରିନଥାନ୍ତେ। ସେ ସେଇଆକୁ ଗପୁଛି। ଦେ ଯାଉ ଆସିକି ବଇଥବ ଏମିତି କଲା ବେଳକୁ ସାଙ୍ଗମାନେ ଆଜି ଆସିଛୁ ଦଶହରା ବୁଲିବା ପାଇଁ। ଆଜି ଅଷ୍ଟମୀରେ ଦଶହରା ବୁଲିବା ପାଇଁ ଆସିଛୁ। ଚାଲନ୍ତୁ ଯିବା ଆଜି ଦଶହରା ବୁଲିବା। ପାଖ କିଶନନଗର ମାର୍କେଟ ଆସିଛି। ମାମୁନିର ଚାଉମିନ ଖାଇବାର ଗୋଟେ ନୂଆ କାଇଦା ପାଇଛି।
साङमाने आज ପାଇଁ एतिकी जदि ए भिडियोटी आपंक भल लगी तेबे लाइक शेयर सब्सक्राइब करदेवे। रहुची धन्यवाद।